ରୁବି ପଲ୍ଲବୀଙ୍କ ବିଷୟରେ ମୋବାଇଲରେ କଥା ହେଉଥିବା ସମୟରେ ମାୟା ପହଞ୍ଚି ଯାଉଛନ୍ତି। ଏବେ କ'ଣ ହେବ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଏଲରେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପଲ୍ଲବୀ ରିମଝିମ୍କୁ ସାଥିରେ ଧରି ପୋଲିସ ଷ୍ଟେସନ ଯାଉଥିବା ସମୟରେ ଆନନ୍ଦ କହୁଛନ୍ତି, ତୁ ଯଦି ପୋଲିସ ଷ୍ଟେସନ ଯିବୁ ତାହେଲେ ତୋ ଉପରେ ଥିବା ବିଶ୍ୱାସ ଓ ଭରସାକୁ ହରାଇ ବସିବୁ। କିନ୍ତୁ ପଲ୍ଲବୀ କାହା କଥା ଶୁଣୁନାହାନ୍ତି ଆଉ ସେ ପୋଲିସ ଷ୍ଟେସନ ଯାଉଛନ୍ତି। ପୋଲିସ ଷ୍ଟେସନ ଯାଉଥିବା ରାସ୍ତାରେ ଆଦର୍ଶ ତାଙ୍କୁ କହୁଛନ୍ତି, ରହିଯାଅ, ବାପାଙ୍କ କଥା ଶୁଣ। କିନ୍ତୁ ପଲ୍ଲବୀ କାହା କଥା ଶୁଣୁନାହାନ୍ତି ଆଉ ସେ ପୋଲିସ ଷ୍ଟେସନ ଯାଉଛନ୍ତି ହାରି। ଆଉ ଏପଟେ ରୁବି ମାୟାଙ୍କୁ କହୁଛନ୍ତି, ଦେଖିଲୁ ମୁଁ ଯାହା କହୁଥିଲି ସତ ହେଲା କି ନାହିଁ। ମୁଁ ଦେଖିଛି ପଲ୍ଲବୀ ଆଉ ଗୌରବ କିଛି ଗୁଣ୍ଡାଙ୍କ ସହିତ କଥା ହେଉଥିବାର। ଏକଥା ଶୁଣିଲା ପରେ ମାୟା ଆନନ୍ଦକୁ କହିଲେ, ଦେଖିଲ ପଲ୍ଲବୀକୁ ମୁଣ୍ଡରେ ବସେଇଥିଲ, ଏବେ କ'ଣ ହେଲା? ଏହା କହି ସେ ଭିତରକୁ ଚାଲିଗଲେ। ଆଉ ଏପଟେ ପଲ୍ଲବୀ ପୋଲିସ ଷ୍ଟେସନରେ ଗୌରବଙ୍କ ସହିତ ଦେଖା ହେଉଛନ୍ତି। ଆଉ ଗୌରବ ପଲ୍ଲବୀକୁ କହୁଛନ୍ତି, ମୁଁ କିଛି ବି ଭୁଲ କାମ କରିନି। ପଲ୍ଲବୀ କହୁଛନ୍ତି, ତମେ ଜମା ବି ବ୍ୟସ୍ତ ହୁଅନା, ମୁଁ ତୁମକୁ ନିଶ୍ଚିନ୍ତ ଜେଲରୁ ବାହାର କରିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ପଲ୍ଲବୀ ଗୌରବକୁ ଜେଲରୁ ବାହାର କରିପାରିବେ? ଆଉ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ରୁବି ତାଙ୍କ ରୁମ୍ରେ ଫୋନ୍ରେ ପଲ୍ଲବୀଙ୍କ ବିଷୟରେ କଥା ହେଉଥିବା ସମୟରେ ମାୟା ଆସୁଛନ୍ତି ହାରି। ଆଉ ମାୟାକୁ ଦେଖିଲା ପରେ ରୁବି ସକ୍ ହେଇଯାଉଛନ୍ତି। ଆଉ ମାୟା ରୁବିଙ୍କୁ ପଚାରୁଛନ୍ତି, ତୁ ପଲ୍ଲବୀ ବିଷୟରେ କ'ଣ କଥା ହେଉଥିଲୁ? ରୁବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏବେ କ'ଣ ହେବ? କ'ଣ ମାୟା ରୁବି ପଲ୍ଲବୀଙ୍କ ବିଷୟରେ ଯାହା ସବୁ କଥା ହେଉଥିଲେ କ'ଣ ସବୁ ଜାଣିଛନ୍ତି? ଏବେ କ'ଣ କରିବେ ମାୟା? ଏହା ଜାଣିବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଅଧ୍ୟାୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ମାୟା ଓ ମମତା ସିରିଏଲ୍ ଭଲ ଲାଗୁଥିବ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ।